ବାପା ଆମର କାମ କରୁଥିଲେ। ମୁଁ ଚାରିଟା କଳବର କାମ କଲାଣି। ଗୋଟେ କଳବର ବାପା କରୁଥିଲେ, ମୁଁ ଦେଖିଛି। ନୂଆ ନଈ ପଟୁ ଯେଉଁ ସୁଭଦ୍ରା ଆସିଲେ, ସେପଟୁ ଏପଟୁ ସେ ବାଟରେ ଆମେ ଦେଖିଥିଲୁ। ଆଉ ଏଠି 2015ରେ ମୋତେ ପହିଲା ଯିବା ପାଇଁକା ଯେଉଁ ଅର୍ଡ଼ର ହେଲା ମହାପ୍ରଭୁଙ୍କର ଦାରୁ ପାଇଁକା, ଦାରୁପୁର ଯାଇ ସୁଦର୍ଶନ ମହାପ୍ରଭୁଙ୍କୁ ଆଣିଲୁ ହୀରାପୁରରୁ, ଶାରଳା ଡୁଙ୍ଗା ଆଣିଲୁ ବଠାଗୁରେ, ଅଡ଼ୁଙ୍ଗରୁ ଆଣିଲୁ ସୁଭଦ୍ରାଙ୍କୁ, ଖଡ଼ିପଡ଼ାରୁ ଆଣିଲୁ ଜଗନ୍ନାଥଙ୍କୁ। ସେ ତାର କରୁଣା ସିଏ ମୋତେ ଦେଇଛି ବୋଲି ତା ବଳ କଳ ନେଇ ମୁଁ କାମ କରୁଛି। ମୋର ଶକ୍ତି ନାହିଁ, ତା ଶକ୍ତିରେ ମୁଁ କାମ। ସେ ଜଗନ୍ନାଥଙ୍କ ଦାରୁ ବିକିକି ଆଇଲି। ସେ ଗୋଟେ ଦଇତା କହିଲା, କହିଲା, ବୁଢ଼ା, ରାତି ସାରା ତୁ ତେଲ ଦେଉଛୁ ତୋ ଭାଇକି, ତୁ ବ ଖାଇବାକୁ ଦେବି। ଖାଇବାକୁ ଦେଇଥିଲା ମୋତେ, ସେ ସର ଦେଇଥିଲା ସେଠି। ବୋଲେ କେହି ମୁଁ ସର କେଉଁଠି ଖାଇନଥିଲି, ସେଇଠି ସର ଖାଇଥିଲି ଆଜ୍ଞା। ତାର ପ୍ରଭୁର ବହୁତ ଅକିଣା ସମୁଦ୍ର, ଅଗାଧ ସମୁଦ୍ର ମାରେ ତାର ମହିମା। ଭକ୍ତର ଭଗବାନ। ମୁଁ ଡାକିଥିଲି ପ୍ରଭୁ, ମୁଁ ସବୁ ଦେଖିଲି, ଆପଣଙ୍କର କାମ କରୁଥିଲି ଏଇଠି। ପରମାନନ୍ଦ ତ୍ରିପାଠୀ ଆସିଥିଲେ କେବେ, ଆପଣ ଜାଣିଥିବେ। ପରମାନନ୍ଦ ତ୍ରିପାଠୀ ଯେତେବେଳେ ଆସିଲେ, ବସ୍ ହେଇଥିଲା ନୂଆ ବସ୍, ସେଇ ଟାଇମ୍ରେ ଅଣସର ଘର ତିଆରି ଯାଇଥିଲି। ଦାମ ମହାରଣା ଆମର ଗୁରୁ, ଅଣସର ଘର ତିଆରି ହେଉଛି, ସେ ଯାଇ ପହଞ୍ଚିଲେ। ମୁଁ ତାଙ୍କ ସାଥିରେ ପଳେଇଲି ଭଣ୍ଡାର। ସେ ମୋତେ ଦେଖେଇ, ଯାହା କିଏ ଦେଖେଇନ୍ତି କି ନାହିଁ, ବିଶ୍ୱାସ କରିବି କି ନାହିଁ, ମୁଁ ଦେଖିଦେଇଛି ଆଖିରେ। ମହାପ୍ରଭୁ ସୁନା ଛତା, ମହାପ୍ରଭୁଙ୍କର ରଘୁନାଥ ବେଶ କେବେ ହେବ, ଧନୁଶର ତୀର ସବୁ ଥୁଆ ହେଇଛି। ସେ ଭିତରେ ଯେତେବେଳେ ଆଡ଼ିମିଶ୍ର ବନ୍ଦ କରିଦେଲେ କବାଟ, କହିଲେ ବନ୍ଦ କର, ଗୋଟେ ସର୍ପ ବାହାରିଲା, ବଡ଼ ସର୍ପଟେ, ଲୁଣ ଟାଙ୍କି ଯାଉଛି କହିଲାକୁ। ସେ ସାପକୁ ଦେଖି ମୁଁ ଖାଲି ଗୋଡ଼ ହାତ ଥରିଲା ମୋର। ମୁଁ ଆଉ କିଛି ଅଣସର ଘର ହାଣି ପାରିଲିନି। ସେ ଗୋଟେ କୋଟସୁଆଁସିଆ ବୁଢ଼ା କହିଲା, କହିଲେ, ଭାଗା, ଏମିତି କ'ଣ ହେଉଛି? ମୁଁ କହିଲି, କ'ଣ କରିବି ଆଜ୍ଞା, ଗୋଟେ ସାପ ଦେଖିଲି। କୋଉଠି, ଭଣ୍ଡାର ଘରେ? ଭଣ୍ଡାର ଘରେ। ଆରେ, ତୁ ସାପ ଦେଖିଥିଲୁ? ଆରେ ଦାମୀ, ଇଏ କ'ଣ ଯାଇ ଆଉ କ'ଣ ଦେଖିଛୁ କି ରେ? କାହିଁକି ଗୋଡ଼ ତ ଥଇବନି? ମୁଁ କହିଲି, ଆଜ୍ଞା, ଗୋଡ଼ଟା ତ ସମ୍ଭାଳି ହେଉନି, କାମ କ'ଣ କରିବି? ସେ ଦୁଇ ଜଣ ମୋ ଗୋଡ଼କୁ ଧରିଲେ ଚିପିକି। ମୋତେ ପଚାରିବାରୁ ମୁଁ କହିଲି, ଗୋଟେ ସୁନା ଛତା ଥୁଆ ହେଇଛି, ଧନୁଶର ତୀର ଥୁଆ ହେଇଛି। ନା, ଆରେ ଇଏ ଦେଖିଦେଲା ରେ, ଆମ ବାପ କହୁଥିଲା, ଗୋସିଆପ କହୁଥିଲା, ଧନୁଶର ତୀର ଥୁଆ ହେଇଛି, ରଘୁନାଥ ବେଶ କେବେ ପଡ଼ିବ। ଭକ୍ତର ଭଗବାନ। ମୁଁ ଡାକେ ଆଜ୍ଞା ପ୍ରଭୁଙ୍କୁ। ମୋର ଧନ ସମ୍ପତ୍ତି କିଛି ନାହିଁ। ଭଣ୍ଡାର ଘରେ କେମିତି ଗଲ? ଭଣ୍ଡାରଘର ସେ ପ୍ରଣନ୍ଦ ତ୍ରିପାଠୀ ଆଉ ଆମର ଶଙ୍କରାଚାର୍ଯ୍ୟ, ଇଏ ଯେ ଗଲେ, ଯେ କୋଲ ଫିଟା ବାଲା ତିନି ଜଣ ଗଲେ, ମୁଁ ଗଲି। ମୋତେ ମହାଣା ମନା କରୁଛି, ଯାଉଛି, କାହିଁ ଯାଉଛୁ, ମୋର ଝାଳ ବୋହି ଯାଉଛି। ଯାଉଛି ତାଙ୍କ ସାଥିରେ ଟିକେ, ଏଇଠୁ ତ ସେ ଖୁଣ୍ଟି ପର୍ଯ୍ୟନ୍ତ ଆଜ୍ଞା ଯାଇଛୁ। ଭଣ୍ଡାର ଘର ସେ ଖୋଲିଲେ, ଖୋଲିବାରୁ ଦେଖିଦେଲି ତା ଭିତରେ ଏମିତି ପ୍ରକାର ସେ ସର୍ପ। ମସିହା କଥା? ଇଏ ପରମାନନ୍ଦ ତ୍ରିପାଠୀ କେବେ ଆସିଥିଲେ ଆପଣ ଜାଣିବେ। ସେ ପରମାନନ୍ଦ ତ୍ରିପାଠୀ ଟାଇମ୍ରେ, ସେଇ ଟାଇମ୍ରେ ଆମେ ମୁଁ ଦେଖି ଦେଇଥିଲି। ତା ଭିତରେ ଆଉ କ'ଣ କ'ଣ ଦେଖିଲ? ଆଉ କ'ଣ କ'ଣ ଆଜ୍ଞା, ତା ଦେହରେ କ'ଣ ଥୁଆ ହେଇଛି ସେ ଅମୂଲ୍ୟ ଜିନିଷ, ତାର ମୂଲ୍ୟର ପ୍ରଶ୍ନ ନାହିଁ। ଖାଲି ଲାଇଟ୍ ମାରେ ଚିକ୍ ଚାକ୍ ସବୁ ଦେଖାଯାଉଛି, ତରା ଫୁଟିଲା ଭଳିଆ, ନାଲି, ନେଳି, ହଳଦିଆ ଏମିତି ସବୁ ଦେଖାଯାଉଛି ସବୁ। ତାପରେ ସେ ସର୍ପଟା ଯେ କୌଣସି କଣରୁ ଆଇଲା, ବଡ଼ ବଡ଼ ଦୁଆର ତ ଏ ଆଡ଼ିମିସନ୍ କହିଲେ ବନ୍ଦ କରିଦେ। ବନ୍ଦ କଲାବେଳକୁ ମୁଁ ଦେଖିଦେଲି ସେ ଛତାରେ ଥୁଆ ହେଇଛି, ସୁନା ଛତାରେ, ବହୁ କମ୍ ଦାମ ପଡ଼ିଛି। ସୁନା ଛତାରେ ଥୁଆ ହେଇଛି, ଧନୁଶର ତୀର ଥୁଆ ହେଇଛି। ମୋତେ ପଚାରିଲା ଯେ ମୁଁ କହିଲି, ମୁଁ ଏମିତି ଏମିତି ଦେଖିକି ଆଇଲି। ସାପ ପଳେଇ ଆସିଲା? ସାପ ପଳେଇ ଆସିଲା ଯେ ମୁଁ ପଳେଇ ଆଇଲୁ ଆମେ ସମସ୍ତେ। ଇଏ ମୋତେ ବାଟରେ ପଚାରିଲେ, ସେ ଯେଉଁଠି କାମ କରିବି, କାମ କରିକି ଅଣସର ଘର ତିଆରିକି ଆଇଲି। ସେ କହିଲେ। ସତରେ ତ କହୁଛନ୍ତି? ସତ ଆଜ୍ଞା, ମୁଁ ମିଛ କହିବିନି। ମୋର କେତେବେଳେ ମିଛ ନାହିଁ। ସତ କହିବା ପାଇଁ କାହିଁ ଡର? ସତ କହିବ ସେ ମରେ ମରିବ, ସେ ପ୍ରଭୁର ବରାଦ। ମୁଁ କହିବିନି, ମହାପ୍ରଭୁ ମୋତେ ଦେଖେଇଛନ୍ତି। ବାଙ୍ଗଲୋରରେ କାମ କରୁଥିଲି, ରଥ କାମ ପଡ଼ିଲା। ସେ ଗୋଟେ ମାଲିକ, ଭଲ ପଇସା ମାଲିକଟେ। ଯେତେ ପ୍ରକାର କହିଲେ ଆଜ୍ଞା, ମୋତେ ସେ କଥା ଶୁଣିଲାନି। ମୁଁ ରାତିରେ ଧ୍ୟାନ କରି ଡାକିଲି। ମୁଁ କହିଲି, ପ୍ରଭୁ, ଗଜ ରହିଗଲା, ଗଜ ରହିଗଲା ଯାଇକରି ଏତେ ଦୂରରେ, ତାକୁ ଆଜ୍ଞା ନେଇଗଲ। ମୁଁ ଏଇ ବାଙ୍ଗଲୋର ଆଇଛି କାମ କରିବା ପାଇଁ, ଲୋଭରେ ପଡ଼ିକି ରଥ କାମ ଭଉଁରି ଗଲାଣି, ମୋତେ ଛାଡ଼ୁନି। ମୁଁ ଆଜ୍ଞା, ମୋତେ 77 ହେଲା, ମୁଁ 50 55 ବର୍ଷ କାମ କଲାଣି। ହଁ, ରଥ ଏମିତି 50, 30, 40, 50ଟା ହେଇଯିବ। ସେତେବେଳେ ବୈନ ବାବୁ ଥିଲେ, ଇଏ ରଣା ଥିଲା, ନାଜର ବାବୁ ଥିଲେ। ନାଜର ବାବୁ ମରିଗଲେ ବୁଡ଼ିକିରି। ସହଯୋଗ କ'ଣ, ମହାପ୍ରଭୁଙ୍କର ଯେଉଁ କାଠପତ୍ର ଆସି ଦିଅନ୍ତି ମୋତେ, ସେ ମହାରଣା ଶିଖେଇ ଦେଇଯାଇଛି। ମୁଁ ଉପର କାମ ତ ସବୁ କରେ ଆଜ୍ଞା। ଉପର କାମ ପୋଟଳ ତକ ଖପୁରି ପକେଇବି, କଳସ ଶୁଆ ମାରିବି, ଅନ୍ଧାର ତାକ କଇଁଚି ଏରା ସବୁ ପକେଇବି। କାଲି କଇଁଚି ପଡ଼ିଲା, ଏଇ ମୂଳ ଭୂଇଁ କଇଁଚି ପଡ଼ିଛି। ଏଇ ବୟସରେ? ହଁ। ବୟସ କେବେ? ମୁଁ ଆଜ୍ଞା ଯାଇପାରୁନି। ସେ ତାର ଶକ୍ତି ହେବାରୁ, ତାର କରୁଣା ମୁଁ ଯାଉଛି। ଏତେ ବୟସରେ ଏତେ ଉଚ୍ଚରେ ଚଢିବା ତ ଛୋଟିଆ ମନା କରୁଛନ୍ତି, କିନ୍ତୁ କେହି ନାହାନ୍ତି, ଯାଇପାରୁନାହାନ୍ତି। ପିଲାର ଶିଖେଇବେ ତ ପୁଣି। ମୁଁ ଆଜ୍ଞା ତାକୁ ଯାଇ କାଲିକି କାମ କରିକି ଆସି ସବୁ। ପିଲାମାନଙ୍କୁ କ'ଣ ସବୁ ଶିଖେଇଲେ? ଶିଖଉଛି ଧ୍ୱଜବତା କେମିତି ପଡ଼ିବ, ଧ୍ୱଜବତାଟା କେମିତି କାପ ହେବ, ଅନ୍ଧାର ତାଙ୍କର କେମିତି କାପ ହେବ। ତାର ଚାରିଟା କାପ ହେବ, ପାଖୁଡ଼ା ଦେହରେ ଧରିକିରି ସେ ଯେମିତି ହେବାର କଥା, ତାଙ୍କୁ ସବୁ ଯାଇକି ବତିଆ ବତି କରିକି ଆଉଛି। ଏଇ ବର୍ଷଟା କାମ କରିବି। ଭଗବାନଙ୍କର ଯେ ବରାଦ ବାହାର ଚାଲୁ, ସେ ପ୍ରଭୁ ଯଦି ମୋ ଦେହରେ ପ୍ରବେଶ ହେବେ, ମୁଁ କାମ କରିବି। ଶିଖେଇବା ଦରକାର ନା ପିଲାମାନଙ୍କୁ? ଶିଖଉଛି ଆଜ୍ଞା ଯାଇକି। କ'ଣ କ'ଣ ସବୁ ଶିଖେଇଲେଣି? ପୁରା ଉପର ସ୍ତର କାମ? ଉପର 12 ପରସ୍ତ ପୋଟଳ, ପାରାବାଡ଼ି? ହଁ, 12 ପରସ୍ତ ପୋଟଳ, ଖପୁରି 13 ପରସ୍ତ ପକେଇ ଦିଆହେଉଛି। ପାରାବାଡ଼ି, ପାରାବାଡ଼ି ଉପରେ ତ କଣ୍ଟା ପଡ଼ିବ ଆଉ, ଜଙ୍ଗା କଣ୍ଟା ଆଉ ଚାରିଟା, ଆଉ ସେ ଜଙ୍ଗା କଣ୍ଟା ସେମିତି ଚାରିଟା ବାଡ଼ଉଛି। ମୁଁ ଟିକେ ନାକୁ ମନ ଗର୍ବ କରିଦେଲି, ମୋ ଉପରେ ହାତୁରା ପଡ଼ିଗଲା ଗୋଟେ। ମୁଁ ଯାଇ ଦୋଳବେଦୀରେ ଶୋଇଲି। ସେ ପ୍ରଭୁ ଆସିକି ଜାଣି ଦେହରେ ହାତ ମାରିଲା ଭଳିଆ ମାରିଦେଲେ, ମୋ ଗୋଡ଼ ଭଲ ହେଲା। ମୁଁ ଆସି ଫେଣି କାମ କଲି। ମାଆଣା କହିଲା, ହରେ ତୋର ଏମିତି ପକାଲା, ହାତୁରା ପଡ଼ିଗଲା ତୋ ଦେହରେ, ତୁ ଫେଣି ଆସି ଚଢ଼ିଲୁ ରଥରେ। ମୁଁ କହିଲି, କ'ଣ କରିବି ଆଜ୍ଞା? ସବୁ ପିଲାମାନଙ୍କୁ ଶିଖେଇଲେଣି? ହଁ ଆଜ୍ଞା, ପିଲାମାନେ ଶିଖୁଛନ୍ତି। ମୋ ପୁଅ ଆଇଛି, ବଡ଼ ପୁଅ ଆଇଛି, କାମ କରୁଛି। ହଁ ହଁ ଆଉ ଏଇ ସବୁ ପିଲାମାନେ ଯିଏ ଡାକୁଛନ୍ତି, ତାଙ୍କୁ ଯାହା ଉପରକୁ ନେଉଛି, ସେଠି ନାକୁ ଚଢ଼ି ପାରୁନାହାନ୍ତି, ତାଙ୍କୁ ବାଗିଆ ବାଗି କରି ଏଇପଟେ ଚଢ଼, ଏଇପଟେ ଯିବ। ଆପଣ ଏତେ ବୟସରେ ଚଢି ଯାଉଛନ୍ତି? ହଁ ଆଜ୍ଞା, ମୁଁ କ'ଣ, ମୁଁ ଚଢ଼ୁନି, ସେ ଚଢ଼େଇଲା ବାଲା ଚଢ଼ୁଛି। ମୋର ପାୱାର ନାହିଁ, ଆଠଣାର ପାୱାର ନାହିଁ। କାହିଁ ମିଛ କଥା କହିବି? ଚାଲୁଛି, ବୁଲୁଛି, ଯାଉଛି ଆଉଛି। ସେ ପ୍ରଭୁ ମୋ ସାଥିରେ ଯିବା ଆସିବା କରିବାକୁ, ମୁଁ ଯାଉଛି ଆଉଛି। ଗୋଟେ କଥା ନୁହଁ, ମୁଣ୍ଡ ଆଡ଼ିକି ଆଡ଼ିକି ବୟସ ହେଲାଣି ତ, ଖରାରେ ଯିବାରୁ ମୁଣ୍ଡ ବୁଲି 14 ନାକା ବୁଲିଲା। 14 ନାକା ତାକୁ ବୁଲେଇଲୁ ନା ନାହିଁ? 14 ନାକା ବୁଲିଲା, ଟିକେ 6 କାଠ ଉପରେ ଧରିକି ବସିକିରି ଅବାଗିଆ। ତେଣୁ ସେ ପ୍ରଭୁ ବରାଦରେ ମୁଁ କାମ କରୁଛି ଆଜ୍ଞା, ମୋର ତାର କିଛି ଅଛି ନାହିଁ।